ଆଜିର ଥାଳିରେ ଅଛି ମିଠା ଖେଚୁଡ଼ି, ତା ସାଙ୍ଗକୁ ଦହି ପୋଟଳ ଆଉ କ୍ରିସ୍ପି କ୍ରିସ୍ପି ବାଇଗଣ ଭଜା, ସବୁ କିଛି ବିନା ପିଆଜ ରସୁଣରେ। ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ। ଆମ ସ୍ତ୍ରୀ ଲୋକଙ୍କର ଅଧିକାଂଶ ଦିନ ବିନା ପିଆଜ ରସୁଣରେ ଖାଇବା ହୁଏ। ତାହେଲେ ଗୋଟେ ଏମିତି ଥାଳି ବନେଇବା ଯାହାକୁ ଘରେ ବି ସମସ୍ତେ ଖାଇକି ଖୁସି ହେଇଯିବେ। ତାହେଲେ ଆଗେ ଚାଲନ୍ତୁ ମିଠା ଖେଚୁଡ଼ି ବସେଇ ଦେବା, ଯାହା ପାଇଁ ମୁଁ ଏଠି 1/4 କପ୍ ମୁଗ ଡାଲିକୁ ହାଲକା ପିଙ୍କିସ୍ କଲର୍ ହେବା ଯାକେ ଭାଜି ନେଲି। ଏବେ ଗୋଟେ ଆଉ ଗୋଟେ ବାସନକୁ କାଢ଼ିଦେବା, ସେଥିରେ ମୁଗ ଡାଲି ଯେତିକି ନେଇଥିଲି ତା'ର ଡବଲ ଚାଉଳ, ତ 1/2 କପ୍ ମୁଁ ଏଠି ଚାଉଳ ନେଇଛି, ଯାହାକୁ ହାତରେ ଚକଟି ଚକଟି ଭଲ ଭାବରେ ଧୋଇଦେବା, 2 ଥର ଧୋଇଦେବା। 2 ଥର ଧୋଇସାରିଲା ପରେ ଆମେ ଏଥିରେ ଏବେ 1/2 କପ୍ ପାଣି ଦେଇକି ଚାଉଳ ଆଉ ମୁଗ ଡାଲିକୁ ଟିକେ ବତୁରିବାକୁ ରଖିଦେବା। ତା ଭିତରେ ଦହି ପୋଟଳ ପାଇଁ ପୋଟଳ କାଟି ନେବା। ମୁଁ ଏଠି ଗୋଟା ପୋଟଳକୁ କରୁଛି, ଆଉ ଗୋଟା ପୋଟଳରୁ ମୁଁ ଗୋଟିଏ ପୋଟଳ ଆପଣଙ୍କୁ କାଟିକି ଦେଖାଉଛି, ଦେଖନ୍ତୁ କେମିତି ମୁଁ କାଟୁଛି। ପ୍ରଥମେ ରାଞ୍ଚୁଡ଼ି ରାଞ୍ଚୁଡ଼ି ଉପରର ପତଳା ସ୍କିନ୍କୁ ବାହାର କରିଦେବା, ତାପରେ ଏମିତି ଅଲ୍ଟରନେଟ୍ ସେପ୍ରେ ତାର ଚୋପା ବାହାର କରିଦେବା, ଆଉ ଯେଉଁ ଜାଗାରେ ଆମେ ଚୋପା ବାହାର କରିଛନ୍ତି ସେଇଠି ଏମିତି କଟ୍ ଲଗେଇଦେବା, ଯାହାଦ୍ୱାରା କ'ଣ ହବ ନା ଆମର ପୋଟଳ ଭିତରେ ବଢ଼ିଆକିନା ମସଲା ଗ୍ରେଭି ପଶିପାରିବ ଆଉ ବହୁତ ବଢ଼ିଆ ଲାଗିବ। ଏବେ ପୋଟଳରେ 2 ଚଟକି ଲୁଣ, 1 ଚଟକି ହଳଦୀ ଆଉ 1 ଚଟକି ବାସ୍ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଟିକେ, ବେଶୀ ପରିମାଣରେ ନୁହେଁ। ତାକୁ ଏମିତି ଗୋଳେଇ ଦେବା ଆଉ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଗୋଟେ ମସଲା ତିଆରି କରିବା, ତ 2 ବଡ଼ ଚାମଚ ଏଠି ମୁଁ ଦହି ନେଇଛି, ଘର ବସା ଦହି, ଯେଉଁଥିରେ ମୁଁ 1/2 ଛୋଟ ଚାମଚ ଧନିଆ ଗୁଣ୍ଡ, 1/4 ଟିସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟିସ୍ପୁନ୍ ଗରମ ମସଲା ଗୁଣ୍ଡ, ଆଉ ଗୋଟେ ବଡ଼ ଚାମଚ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଲି, ଆଉ ତା ସାଙ୍ଗରେ 1 ଇଞ୍ଚ ଅଦାକୁ ମୁଁ ଏଠି ଗ୍ରେଟ୍ କରିକି ପକେଇ ଦେଇଛି। ପକେଇ ସାରିଲା ପରେ ଏବେ ସବୁ ସାମଗ୍ରୀକୁ ବହୁତ ହି ଭଲ ଭାବରେ ଆମେ ଗୋଳେଇ ଦେବା, ଯେମିତିକି ଦହି ସାଙ୍ଗରେ ସବୁ ପାଉଡର୍ ମସଲା ଭଲ ଭାବରେ ମିକ୍ସ ହେଇଯିବେ। ଡାଲି ଚାଉଳ ବି ବତୁରି ଗଲାଣି, ଆଗେ ଖେଚୁଡ଼ି ବସେଇ ଦେବା, ତାପରେ ଆମର ଦହି ପୋଟଳ କରିବା। ତ ଖେଚୁଡ଼ି କରିବା ପାଇଁ ମୁଁ ଏଠି 2 ଛୋଟ ଚାମଚ ଘିଅ ଦେଉଛି, ପ୍ରେସର୍ କୁକର୍ ପୁରା ଗରମ ହେଇକି ଅଛି। 1/2 ଛୋଟ ଚାମଚ ଜିରା ସାଙ୍ଗରେ 1 ଇଞ୍ଚ ଅଦାକୁ ମାନେ ମୁଁ ଗ୍ରେଟ୍ କରିକି ପକେଇ ଦେଇଛି, ଆପଣମାନେ ବାଟିକି ବି ପକେଇ ପାରିବେ। ଏଇଠି ମୁଁ ଖଣ୍ଡେ ତେଜପତ୍ର ଦେଇକି ୟାକୁ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଅଦାକୁ ଆଗେ ଆମେ ଭାଜି ନେବା, ଯାହାଦ୍ୱାରା ଅଦାର କଞ୍ଚାପଣ ପଳାଇବ, କଞ୍ଚା ବାସ୍ନା ଯେଉଁ ସେଇଟା ପଳାଇବ। ଏବେ ଏଥିରେ ମୁଗ ଡାଲି ଆଉ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ ତାକୁ ପକେଇଦେବା, ହଳଦୀ ଗୁଣ୍ଡ ପକେଇକି ତାକୁ ଆମେ 5-7 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଟିକେ ଭଲ ଭାବରେ ଭାଜିଦେବା, ଯାହାଦ୍ୱାରା କ'ଣ ହେବ ଜିରା ଘିଅ ଆଉ ଅଦାର ବାସ୍ନା ବହୁତ ଭଲ ଭାବରେ ଆମ ଖେଚୁଡ଼ିରେ ପଳାଇ ଆସିବ। ଭାଜି ହେଇଗଲାଣି, ଏବେ ଏଇଠି ମୁଁ ଯେତିକି ଚାଉଳ ଆଉ ଡାଲି ନେଇଥିଲି ତା'ର 3 ଗୁଣା ପାଣି ଦେଉଛି, କାହିଁକିନା ମୋତେ ଖେଚୁଡ଼ିକୁ ନା ବେଶୀ ପତଳା କରିବାର ଅଛି ନା ଝୁରଝୁରିଆ କରିବାର ଅଛି, ହାଲକା ହାଲକା କାଠୁଆ କାଠୁଆ କରିବାର ଅଛି। କିନ୍ତୁ ଆପଣମାନଙ୍କୁ ଯଦି ଝୁରଝୁରିଆ ମିଠା ଖେଚୁଡ଼ି ଭଲ ଲାଗେ ତାହେଲେ ଆପଣ ଏଠି ଯେତିକି ଡାଲି ଚାଉଳ ନେଇଛନ୍ତି ତା'ର ଡବଲ ପାଣି ଦେବେ। ଲୁଣ, ତା ସାଙ୍ଗରେ ହେଙ୍ଗୁ, 1/2 କପ୍ ନଡ଼ିଆ କୋରା, ଆଉ ତା ସାଙ୍ଗରେ 3 ବଡ଼ ଚାମଚ ଚିନି। ମିଠା ଖେଚୁଡ଼ି କହିଲି ସେଥିପାଇଁ 3 ବଡ଼ ଚାମଚ ଚିନି, ବହୁତ ଲୋକଙ୍କୁ ମିଠା ଖେଚୁଡ଼ି ବେଶୀ ମିଠା ଭଲ ଲାଗେନି, ତ ସେଇଠି ଜମା 1 ଚାମଚ ପକାନ୍ତୁ। କୁକର୍ର ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ ବାସ୍ ଗୋଟିଏ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ସିଝିବାକୁ ଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ କଢ଼େଇ ବସେଇକି ସେଥିରେ ଯେଉଁ ପୋଟଳ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ପକେଇଦେବା, ପ୍ରେସର୍ କୁକର୍ ସେପଟେ ଥଣ୍ଡା ହେଉଥାଉ, ତାକୁ ପକେଇକି ଢାଙ୍କୁଣୀ ଲଗେଇଦେବା, ପୋଟଳରୁ ଯେଉଁ ପାଣି ବାହାରେ ତେଲ ଛିଟିକି ବାହାରକୁ ନ ପଡ଼ୁ ବୋଲି। ଏବେ ପୋଟଳକୁ ଚାରିଆଡ଼ୁ ଟିକେ ହାଲକା ବ୍ରାଉନ୍ କଲର୍ ହେବା ଯାକେ ତାକୁ ଆମେ କ'ଣ କରିବା ଭଲକି ଭାଜି ନେବା। ଏବେ ଦେଖନ୍ତୁ ଭାଜି ଦେଇଛି,
ଭାଜି ସାରିଲା ପରେ ଏବେ ମାନେ ଏମିତି ହିଁ କଲର୍ ହେଇଗଲା ପରେ ଆମେ ୟାକୁ ତେଲରୁ କାଢ଼ିନେବା ଆଉ ଯେଉଁ ତେଲ ବଞ୍ଚିଛି ସେଇ ତେଲରେ ହିଁ ତରକାରୀ କରିବା। ଅଧ ଚୋଟି ଚାମଚ ଜିରା, ତା ଦେହରେ 2 ପିଞ୍ଚ ହିଙ୍ଗୁର ଛୁଙ୍କ ଦେବା, ଗୋଟେ କଞ୍ଚା ଲଙ୍କା ସାଙ୍ଗରେ ଗୋଟେ ବଡ଼ ଚାମଚ ବେସନ ଦେବା। ଯେତେବେଳେ ବେସନ ପକାଇବେ ସେତିକିବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ, ନହେଲେ ଗ୍ୟାସ୍କୁ ବନ୍ଦ ବି କରିଦିଅନ୍ତୁ। କଣ୍ଟିନ୍ୟୁଅସ୍ ତାକୁ ଭାଜି ସାରିଲା ପରେ 15-20 ସେକେଣ୍ଡ ପାଇଁ ଆମର ଯେଉଁ ଦହି ଯେଉଁ ମିକ୍ସଟା ଆମେ ତିଆରି କରିଥିଲେ ମସଲା ସାଙ୍ଗରେ ତାକୁ ପକାଇଦେବା। ଏହି ସମୟରେ ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ଆପଣଙ୍କ ବେସନ ପୁରା ପୋଡ଼ିଯିବ। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଘିଅ ଦେଉଛି ବାସ୍ନା ପାଇଁ। ତ ପୁରା ମସଲାକୁ ବାସ୍ 2 ମିନିଟ୍ ଆମକୁ କଷିବାର ଅଛି, ବେଶୀ ନାହିଁ। ତେଲ ଛାଡ଼ି ଆସିଲେ ସେଥିରେ ଆମେ ଆମ ଭାଜିକି ରଖିଥିବା ପୋଟଳକୁ ପକାଇକି 2 ଚାମଚ ପାଣି ଦେଇଦେବା। ଭଲ ଭାବରେ ମିକ୍ସ କରିନେବା ଆଉ ପୋଟଳକୁ ଟିକିଏ ମସଲା ସାଙ୍ଗରେ ଆମେ କଷିନେବା। ଏବେ ଏଥିରେ ଆମେ ବେଶୀ ପାଣି ଦେବାନି। ଯଦି ଆପଣମାନେ ଲୁଟ୍ଫୁଟ୍ କରିବାକୁ ଚାହୁଁଛନ୍ତି ତାହେଲେ ତ ଜମା ମାନେ କ'ଣ କହିଲେ ପାଣି ଟିକିଏ ଛିଞ୍ଚି ଦିଅନ୍ତୁ, କିନ୍ତୁ ମୁଁ ଟିକିଏ ହାଲକା ଗ୍ରେଭି କରିବାକୁ ଚାହୁଁଛି ଯେଉଁଟା ଖେଚୁଡ଼ି ସାଙ୍ଗରେ ଭଲ ଲାଗିବ। ସେଥିପାଇଁ ମୁଁ ଏଠି 1/2 କପ୍ ପାଣି ଦେଇଛି, ଲୁଣ ବି ପକାଇକି ଗୋଳାଇଦେଲି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିକି ଆମକୁ 3-4 ମିନିଟ୍ ପାଇଁ ଢାଙ୍କୁଣି ଲଗାଇକି ଫୁଟିବାକୁ ଛାଡ଼ିଦେବାର ଅଛି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। 3-4 ମିନିଟ୍ ପରେ ମୁଁ ଢାଙ୍କୁଣି ଖୋଲିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ 2 ବଡ଼ ଚାମଚ ସର, ଘରେ ଯେଉଁ ଆମ କ୍ଷୀରରୁ ଯେଉଁ ସର ବାହାରେ ତାକୁ ମୁଁ ଫେଣ୍ଟିକି ତାକୁ ଦେଉଛି। ଆଉ ଆପଣମାନେ ଚାହିଁଲେ ଏଇ ସର ବଦଳରେ ଆପଣ ଫ୍ରେସ୍ କ୍ରିମ୍ ବି ଦେଇପାରିବେ, କିମ୍ବା 2ଟା ଯାକକୁ ସ୍କିପ୍ କରିବାକୁ ଚାହିଁଲେ ସ୍କିପ୍ ବି କରିପାରିବେ। ସର ପକାଇ ସାରିଲା ପରେ ଆଉ 3-4 ମିନିଟ୍ ଫୁଟାଇବା ଆଉ ତରକାରୀର କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଆମ ଦହି ପୋଟଳ ରେଡି ହେଇଯାଇଛି, ଖେଚୁଡ଼ି ବି ଥଣ୍ଡା ହେଇଗଲାଣି। ଚାଲନ୍ତୁ ଥରେ ଚେକ୍ କରିନେବା, ତାପରେ ଆମେ ବାଇଗଣ ଭାଜିବା, କାହିଁକି ନା ବାଇଗଣ ଭଜା ଗରମ ଗରମ ସାଙ୍ଗରେ ଥାଳି ବହୁତ ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ ଖେଚୁଡ଼ି ମିକ୍ସ କରିକି ଦେଖାଉଛି, ଦେଖନ୍ତୁ ବେଶୀ ମିକ୍ସ କରିବିନି। ଏବେ ଉପରେ କ'ଣ କରିବା, ଆମେ ଗୋଟେ ବଡ଼ ଚାମଚ ଏମିତି ଟିକିଏ ଘିଅ ପକାଇକି ସାଙ୍ଗେ ସାଙ୍ଗେ ଢାଙ୍କୁଣି ଲଗାଇଦେବା, ଯାହାଦ୍ୱାରା କ'ଣ ହେବ ଖେଚୁଡ଼ିରେ ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସିବ। ଗୋଟେ ବାଇଗଣରୁ ମୁଁ ବାସ୍ ଫାଳେଇ ନେଇଛି, ତ ସେଇ ଫାଳେ ବାଇଗଣକୁ ଏମିତି ମାନେ କାହିଁକିନା ବହୁତ ବଡ଼ ବାଇଗଣଟା ଥିଲା ଯେଉଁଥିପାଇଁ କି ଗୋଟା ଗୋଲ ଗୋଲ ଭାଜିଥିଲେ ବେଶୀ ବଡ଼ ହେଇଥାନ୍ତା, ଭାଙ୍ଗି ବି ଯାଇଥାନ୍ତା, ସେଥିପାଇଁ ମୁଁ ତାକୁ ଫାଳ କରିଦେଲି। ହାଲକାରେ ଏମିତି କଟ୍ ଲଗାଇବେ, ପୁରା କଟିବନି, ବହୁତ ବଢ଼ିଆରେ କଟେ। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ ଏମିତି ହେଲେ କ'ଣ ହୁଏ ନା, ଭିତରେ ତେଲ ମସଲା ଆଉ ଲୁଣ ବଢ଼ିଆକି ପଶେ, ଉପରେ ହାଲକା ଲୁଣ ଆଉ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଏମିତି ଖାଲି ଛିଞ୍ଚି ଦେବା। ଛିଞ୍ଚି ସାରିଲା ପରେ ୟାକୁ ଖାଲି ହାତରେ ଏମିତି ଟିକେ ମାଲିସ କଲା ଭଳିଆ ମାଖି ମାଖି ଦେବା, ଯାହାଦ୍ୱାରା କ'ଣ ହେବ ଟିକେ ମସଲାଟା ଆମର ଏଇ ଯେଉଁ ବାଇଗଣଟା ଆମର ମ୍ୟାରିନେଟ୍ ହେଇଯିବ। ଏବେ ଗୋଟେ ଘୋଳ ତିଆରି କରିବା, ଯେଉଁଥିରେ ମୁଁ ଦେଖିଲେ ବେସନ ତା ସାଙ୍ଗରେ ଚାଉଳ ଗୁଣ୍ଡ ନେଇଛି, ଲୁଣ ହଳଦୀ ଲଙ୍କା ଗୁଣ୍ଡ ଆଉ ତା ସାଙ୍ଗରେ ଭଜା ଜିରା ଗୁଣ୍ଡ ଏତିକି ପକାଇକି ୟାକୁ ଆମେ କ'ଣ କରିବା, ଭଲ ଭାବରେ ଆଗେ ମିକ୍ସ କରିନେବା। ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ କ'ଣ କରିବା, ଗୋଟେ ପତଳା ଘୋଳ ତିଆରି କରିନେବା। ତ ଏବେ ମୋତେ ଲାଗୁଛି ଆମର ପୁରା ବ୍ୟାଟର ବି ରେଡି ହେଇଗଲା ଆଉ ବାଇଗଣ ବି ମ୍ୟାରିନେଟ୍ ହେଇଯାଇଛି। ଚାଲନ୍ତୁ ଆମେ ବାଇଗଣକୁ ଭାଜି ନେବା, ବାସ୍ ଏମିତି ହିଁ ଡିପ୍ କରିକି ଯେମିତି ଆମେ ବାଇଗିଣୀ ଛାଡ଼ନ୍ତି, କିନ୍ତୁ ବାଇଗିଣୀରେ ଆମେ ଯେଉଁ ବେସନର ଘୋଳ ବହୁତ ଗାଢ଼ା ତିଆରି କରନ୍ତି, ଚାଉଳରେ ଯେଉଁ ଭାତରେ ଖେଚୁଡ଼ିରେ ଖାଇବା ପାଇଁ ଆମେ ପତଳାର ଘୋଳ ତିଆରି କଲେ ହିଁ ଏମିତି ପିଠଉ ଭଜା ଭଳିଆ ଏଇଭଳିଆ ଲାଗିବ। କେତେ ବଢ଼ିଆ କ୍ରିସ୍ପି ହେଇଛି ନା, ଥାଳିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଖେଚୁଡ଼ି ସାଙ୍ଗରେ ଆହୁରି ବହୁତ ଭେରାଇଟିର ଥାଳି ଅଛି, ଡେସ୍କ୍ରିପ୍ସନ୍ ବକ୍ସରେ ଥରେ ଚେକ୍ କରିବାକୁ ଭୁଲିବେନି ଆଉ ଆଇ ବଟନ୍ରେ ବି ଥରେ ଦେଖିନେବେ।
ଚ୍ୟାନେଲ ଯଦି ନୂଆ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସଙ୍କ ସାଙ୍ଗରେ ସେୟାର କରନ୍ତୁ।